ଦୟାକରି ଏହି ବିଜ୍ଞପ୍ତିରେ ଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ଭଲ ଭାବେ ଶୁଣନ୍ତୁ ଏବଂ ଅନଲାଇନରେ ଆବେଦନ ଫର୍ମ ପୂରଣ କରିବା ପୂର୍ବରୁ ଆପଣ ଆବେଦନ କରିବାକୁ ଯୋଗ୍ୟ ବୋଲି ନିଶ୍ଚିତ କରନ୍ତୁ। ଆର୍ଆର୍ସି ଡବ୍ଲ୍ୟୁଆର୍ ୱେବସାଇଟ୍ https://www.rkbr.comରେ ଉପଲବ୍ଧ ଅନଲାଇନ ପ୍ରୟୋଗଗୁଡ଼ିକ ପୂରଣ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ। ୱେବସାଇଟ୍ରେ ଭାରୀ ଲୋଡ ଜାମ କାରଣରୁ ଆବେଦନ ଦାଖଲ କରିବାରେ ଫେଲିୟର ନସି ବିଫଳତା ହେବାର ସମ୍ଭାବନାକୁ ଏଡ଼ାଇବା ପାଇଁ ଆବେଦନକାରୀଙ୍କୁ ନିଜ ଇଚ୍ଛାରେ ଅନଲାଇନ ଆବେଦନ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆବେଦନକାରୀଙ୍କର ଏକ ଭିଏଲ୍ଆଇଡି ବ୍ୟକ୍ତିଗତ ଇ-ମେଲ୍ ଆଇଡି ନଥାଏ, ତେବେ ସେ ଅନଲାଇନ ଆବେଦନ କରିବା ପୂର୍ବରୁ ନିଜର ଇ-ମେଲ୍ ଆଇଡି ସୃଷ୍ଟି କରିବା ଉଚିତ ଏବଂ ଯୋଗଦାନ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସେହି ଇ-ମେଲ୍ ଆଇଡି ବଜାୟ ରଖିବା ଆବଶ୍ୟକ। ପାଶ୍ଚାତ୍ୟ ରେଳବାଇ ଏବଂ ରେଳବାଇ ନିଯୁକ୍ତି ସେଲ୍ ଦ୍ୱାରା ପରିଚାଳିତ ଆପ୍ରେଣ୍ଟିସ୍ ଆକ୍ଟ 1961 ଅନୁଯାୟୀ ଆକ୍ଟ ଆପ୍ରେଣ୍ଟିସ୍ର ଯୋଗଦାନ ପାଇଁ ଏହା ଏକ କେନ୍ଦ୍ରୀୟ ବିଜ୍ଞପ୍ତି। ଆବେଦନକାରୀଙ୍କଠାରୁ ଅନଲାଇନ ଆବେଦନ ପାଇବା ପାଇଁ ପଶ୍ଚିମ ରେଳବାଇ ଆର୍ଆର୍ସି ଡବ୍ଲ୍ୟୁଆର୍ ନୋଡାଲ ଏଜେନ୍ସି ଭାବରେ ମନୋନୀତ ହୋଇଛି। ଆବେଦନକାରୀମାନେ ସେମାନଙ୍କର ଆବେଦନଗୁଡ଼ିକୁ କେବଳ ଆର୍ଆର୍ସିର ୱେବସାଇଟ୍ https://www.rkbr.comରେ ଦାଖଲ କରିପାରିବେ। କେବଳ ଅନଲାଇନ ଆବେଦନପତ୍ରରେ ଭର୍ତ୍ତି ହୋଇଥିବା ତଥ୍ୟ ଆଧାରରେ ଆବେଦନକାରୀଙ୍କ ପ୍ରାର୍ଥୀପତ୍ରକୁ ବିଚାର କରାଯିବ। ସମ୍ପୃକ୍ତ ବିଭାଗ ଏବଂ କର୍ମଶାଳାରେ ଡକ୍ୟୁମେଣ୍ଟ ଯାଞ୍ଚ ଅନୁଷ୍ଠିତ ହେବ। ଖୋଲା ବଜାରରୁ ପୋଷ୍ଟ ବର୍ଗ ପର୍ଯ୍ୟନ୍ତ ସ୍ତର 1 18,000 56,900 ପର୍ଯ୍ୟନ୍ତ ସିଧାସଳଖ ନିଯୁକ୍ତି କ୍ଷେତ୍ରରେ ରେଳ ପ୍ରତିଷ୍ଠାନରେ ତାଲିମ ପ୍ରାପ୍ତ ଏବଂ ଜାତୀୟ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଏନ୍ଏସି ଧାରଣ କରିଥିବା ପାଠ୍ୟକ୍ରମ ସମାପ୍ତ ଏକ୍ସ ସେବକମାନଙ୍କ ବ୍ୟତୀତ ସର୍ବନିମ୍ନ 6 ମାସ ସେବା ଏକ ଷ୍ଟ୍ରେଚରେ ରଖନ୍ତୁ ପୂର୍ବରୁ ସରକାରରେ ଯୋଗ ଦେଇଛନ୍ତି। ସର୍ଭିସନ୍ ସିଭିଲ ସାଇଡ୍ ଏକ୍ସ ସର୍ଭିସ ପୁରୁଷ ମାନ୍ୟତା ପାଇବା ପରେ ପୂର୍ବ ସେବାୟତ ପ୍ରଦାନ କରାଯାଇଥିବା ସଂରକ୍ଷଣ ଅଧୀନରେ ମନୋନୀତ ହୋଇଥିବା ଜଣେ ପୂର୍ବତମ ସେବାୟତ ଆବେଦନକାରୀ ସେମାନଙ୍କ ପାଇଁ ଉପଯୁକ୍ତ ବର୍ଗରେ ସ୍ଥାନିତ ହେବ। ବିଜ୍ଞପ୍ତିରେ ପ୍ରଦର୍ଶିତ ତାଲିମ ସ୍ଲଟ ସଂଖ୍ୟା ସାମୟିକ ଅଟେ ଏବଂ ଚୟନ ଚୂଡ଼ାନ୍ତ ସମୟରେ ପ୍ରଶାସନର ପ୍ରକୃତ ଆବଶ୍ୟକତା ଉପରେ ନିର୍ଭର କରି ବୃଦ୍ଧି କିମ୍ବା ହ୍ରାସ କରିବାକୁ ସମାନ। ଭିନ୍ନକ୍ଷମଙ୍କ ପାଇଁ 4 ଶତକଡ଼ାରୁ ଏବଂ ପୂର୍ବତନ ସେବାୟତଙ୍କ ପାଇଁ 3 ଶତକଡ଼ାରୁ ପର୍ଯ୍ୟନ୍ତ ସଂରକ୍ଷଣ ରହିବ। ଉକ୍ତ ବର୍ଗର କୋଟା ସ୍ଲଟଗୁଡ଼ିକ ସାମଗ୍ରିକ ସ୍ଲଟରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ତେଣୁ ବିଜ୍ଞପ୍ତି ସ୍ଲଟ ବାହାରେ ପୂରଣ ହେବ ନାହିଁ। ଆବେଦନକାରୀମାନେ ଯେଉଁମାନେ ପୂର୍ବତନ ସେବାୟତ ଏବଂ ସଶସ୍ତ୍ର ବାହିନୀ କର୍ମଚାରୀଙ୍କ ସଂରକ୍ଷଣର ଲାଭ ପାଇବାକୁ ଚାହାନ୍ତି ଏବଂ ପୂର୍ବତନ ସେବାୟତଙ୍କ ପିଲା ଏବଂ ସଶସ୍ତ୍ର ବାହିନୀର ପିଲାମାନଙ୍କ କ୍ଷେତ୍ରରେ ସେମାନେ ଯଥାକ୍ରମେ ଡିସଚାର୍ଜ ସାର୍ଟିଫିକେଟ୍ କିମ୍ବା ସଶସ୍ତ୍ର ବାହିନୀ ସେବା ପ୍ରମାଣପତ୍ର ଅପଲୋଡ କରିବେ, ଯେପରି ମାମଲା ହୋଇପାରେ ଅନଲାଇନ ଆବେଦନ ସମୟରେ ତାଙ୍କ ପିତାମାତା। ଏସ୍ସି ସ୍ଲଟ ପାଇଁ ଯେତେବେଳେ ଏସ୍ସିର ନିର୍ଦ୍ଦିଷ୍ଟ ସଂଖ୍ୟକ ବ୍ୟକ୍ତି ଉପଲବ୍ଧ ନଥାନ୍ତି, ଏହା ଏସ୍ଟି ଆବେଦନକାରୀଙ୍କ ଦ୍ୱାରା ପୂରଣ ହେବ। ଏସ୍ଟି ସ୍ଲଟ ପାଇଁ ଯଦି ଏସ୍ଟି ଆବେଦନକାରୀ ଉପଲବ୍ଧ ନ ହୁଅନ୍ତି, ସେଗୁଡ଼ିକ ଏସ୍ସି ଆବେଦନକାରୀଙ୍କ ଦ୍ୱାରା ପୂରଣ ହେବ। ଯଦି ଏସ୍ସି ଏସ୍ଟି ଆବେଦନକାରୀଙ୍କ ପାଇଁ ନିର୍ଦ୍ଧାରିତ ତାଲିମ ସ୍ଲଟ ଉପରୋକ୍ତ ପଦ୍ଧତିରେ ମଧ୍ୟ ପୂରଣ ହୋଇପାରିବ ନାହିଁ, ତେବେ ତାଲିମପ୍ରାପ୍ତ ସ୍ଲଟଗୁଡ଼ିକ ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତି ଅର୍ଥାତ ସଂରକ୍ଷିତ ଆବେଦନକାରୀଙ୍କ ଦ୍ୱାରା ପୂରଣ ହେବ। ସେହିଭଳି ସିଟ୍ଗୁଡ଼ିକ ବାକି ଅଛି। ଆବେଦନକାରୀ ଯେଉଁମାନେ ଏସ୍ସି ଏସ୍ଟି ସଂରକ୍ଷଣର ଲାଭ ପାଇବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ ଆବେଦନ ସମୟରେ ଆନେକ୍ସର ବି ଅନୁଯାୟୀ ଉପଯୁକ୍ତ କର୍ତ୍ତୃପକ୍ଷଙ୍କ ଦ ଇସ୍ୟୁଡ୍ ଆରା ପ୍ରଦାନ କରାଯାଇଥିବା ତାଙ୍କ ସରକାରୀ ପ୍ରମାଣପତ୍ରକୁ କେନ୍ଦ୍ର ସରକାରୀ ଫର୍ମାଟରେ ଅପଲୋଡ କରିବାକୁ ପଡ଼ିବ। ଓବିସି ଆବେଦନକାରୀମାନେ ଅଣକ୍ରିମି ସ୍ତର ପ୍ରମାଣପତ୍ର ସହିତ ଓବିସି କାଷ୍ଟ ସାର୍ଟିଫିକେଟ୍ ଅପଲୋଡ କରିବା ଆବଶ୍ୟକ। କ୍ଷମତାପ୍ରାପ୍ତ ପ୍ରାଧିକରଣ ଦ 01 ଆରା 1 ଏପ୍ରିଲ 2024 କିମ୍ବା ପରେ ପରେ କେନ୍ଦ୍ର ସରକାରଙ୍କ ଫର୍ମାଟରେ ଆନେକ୍ସ୍ୟୁର ସିସି ଅନୁଯାୟୀ ଚଳିତ ବର୍ଷ 2024-2025 ପାଇଁ ବ ବେଲିଧ ସାର୍ଟିଫିକେଟ୍ ଜାତି, ଇସ୍ୟୁ ତାରିଖ ଇତ୍ୟାଦି ସୂଚାଇବା ଉଚିତ ଏବଂ ପ୍ରଦାନକାରୀ ପ୍ରାଧିକରଣର ସିଲ୍ ବହନ କରିବା ଉଚିତ। ଆନେକ୍ସ୍ୟୁର ଡି ଅନୁଯାୟୀ ଅଣ କ୍ରିମି ଲେୟାରର ସାମ୍ପ୍ରତିକ ସ୍ଥିତି ସମ୍ବନ୍ଧରେ ସେମାନେ ସ୍ୱଘୋଷଣାର ଫର୍ମକୁ ସର୍ବଦା ଭରିବା ଏବଂ ଅପଲୋଡ କରିବା ଆବଶ୍ୟକ। ଅବଶ୍ୟ ସେମାନଙ୍କୁ 2024-2025 ପାଇଁ ଚଳିତ ବର୍ଷ ବ ବେଲିଗ୍ଧ ନଥିବା କ୍ରିମି ଲେୟାର ସାର୍ଟିଫିକେଟ୍ ସହିତ ସର୍ବଶେଷ ଓବିସି ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି, ଯାହା ଦ ଲୋକ ଆରା ଏହା ଡକ୍ୟୁମେଣ୍ଟ ଯାଞ୍ଚ ସମୟରେ ଦାଖଲ ପାଇଁ ଉପଲବ୍ଧ ହୋଇପାରିବ। ଅର୍ଥନ ଇକଲି ତିକ ଦୁର୍ବଳ ବିଭାଗଗୁଡ଼ିକ ପାଇଁ ସଂରକ୍ଷ। ଯେଉଁ ପ୍ରାର୍ଥୀମାନେ ଏସ୍ସି, ଏସ୍ଟି, ଓବିସି, ଏନ୍ସିଏଲ୍ ପାଇଁ ସଂରକ୍ଷଣ ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ଯାହାର ପରିବାରର ମୋଟ ଆୟ 0 ଟଙ୍କା ରୁ କମ 8.00 ଲକ୍ଷ, କେବଳ 8 ଲକ୍ଷ ଟଙ୍କା, ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣର ଲାଭ ପାଇଁ ଇଡବ୍ଲ୍ୟୁଏସ୍ ଭାବରେ ଚିହ୍ନଟ ହେବ। ଆୟ ସମସ୍ତ ଉତ୍ସରୁ ଆୟ ମଧ୍ୟ ଅନ୍ତର୍ଭୁକ୍ତ କରିବ। 8.1 ବୁଅରକବର.କମ ପରିଦର୍ଶନ କରି ଆବେଦନକାରୀମାନେ ଅନଲାଇନ ଆବେଦନ କରିବା ଆବଶ୍ୟକ। ଭରିବା ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ୱେବସାଇଟରେ ଅନଲାଇନ ଆପ୍ଲିକେସନ ଉପଲବ୍ଧ ହେବ। ଆବେଦନକାରୀ ବ୍ୟକ୍ତିଗତ ବିବରଣୀ, ବାଣିଜ୍ୟ ଆଧାର ନମ୍ବର, ମାର୍କ, ସିଜିପିଏ, ବିଭାଗ, କର୍ମଶାଳା ପାଇଁ ଅଗ୍ରାଧିକାର ଇତ୍ୟାଦି ପୂରଣ କରିବାକୁ ଆବଶ୍ୟକ କରନ୍ତି, କାରଣ କମ୍ପ୍ୟୁଟରାଇଜଡ ମେରିଟ ତାଲିକା କେବଳ ଆବେଦନକାରୀଙ୍କ ଦ୍ୱାରା ଭର୍ତ୍ତି ହୋଇଥିବା ତଥ୍ୟ ଆଧାରରେ ପ୍ରସ୍ତୁତ ହେବ। ଅନଲାଇନ ପ୍ରୟୋଗ ଡକ୍ୟୁମେଣ୍ଟ ଭେରିଫିକେସନ ସମୟରେ ଏକ ଏନି ନସି ଅସଙ୍ଗତି ଦେଖାଗଲେ ଆବେଦନକାରୀଙ୍କୁ ସକ୍ଷେପରେ ଅଯୋଗ୍ୟ କରାଯିବ। ଆବେଦନକାରୀ ଆଧାର କାର୍ଡରେ ରହିବା ଉଚିତ। ପଞ୍ଜୀକରଣ ସମୟରେ ଆବେଦନକାରୀଙ୍କୁ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ ନମ୍ବର ପୂରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କ ଆଧାର ନମ୍ବର ନାହିଁ ଏବଂ ଆଧାର ପାଇଁ ନାମ ଲେଖାଇଛନ୍ତି କିନ୍ତୁ ଆଧାର କାର୍ଡ ପାଇଁ ନାହାନ୍ତି, ଆଧାର ନାମଲେଖା ସ୍ଲିପରେ ମୁଦ୍ରିତ 28 ଅଙ୍କ ବିଶିଷ୍ଟ ଆଧାର ନାମଲେଖା ଆଇଡି ପ୍ରବେଶ କରିପାରିବେ। ଜାମ୍ମୁ କାଶ୍ମୀର, ମେଘାଳୟ ଏବଂ ଆସାମ ରାଜ୍ୟ ବ୍ୟତୀତ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଆବେଦନକାରୀଙ୍କ ପାଇଁ ଏହି ବ୍ୟବସ୍ଥା ପ୍ରଯୁଜ୍ୟ। ଅନଲାଇନ ଆବେଦନ ସମୟରେ ଏହି ରାଜ୍ୟଗୁଡ଼ିକର ଆବେଦନକାରୀମାନେ ଅନଲାଇନ ଆବେଦନ ଫର୍ମ, ସେମାନଙ୍କର ଭୋଟର ଆଇଡି ନମ୍ବର ବ ଡେଲିଡ ପାସପୋର୍ଟ ନମ୍ବର, ଡ୍ରାଇଭିଂ ଲାଇସେନ୍ସ ନମ୍ବର କିମ୍ବା ଅନ୍ୟ ଏକ ବେଲିଡ ନସି ବ ବେଲିଡ ସରକାରୀ ପରିଚୟ ପତ୍ରରେ ପ୍ରବେଶ କରିପାରିବେ। ଡକ୍ୟୁମେଣ୍ଟ ଯାଞ୍ଚ ସମୟରେ ଆବେଦନକାରୀଙ୍କୁ ମୂଳ ଆଧାର କାର୍ଡ କିମ୍ବା ଉପରୋକ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ଆବେଦନକାରୀମାନେ ନିଶ୍ଚିତ କରନ୍ତୁ ଯେ ସେମାନଙ୍କ ନାମ, ପିତାଙ୍କ ନାମ, ଜନ୍ମ ତାରିଖ ମାଟ୍ରିକ କିମ୍ବା ସମାନ ପ୍ରମାଣପତ୍ରରେ ରେକର୍ଡ ହୋଇଥିବା ପରି ମେଳ ହେବା ଉଚିତ। ଡକ୍ୟୁମେଣ୍ଟ ଭେରିଫିକେସନ ସମୟରେ ମିଳୁଥିବା ଯେ ଏନିନସି ବିଚ୍ୟୁତି ପ୍ରାର୍ଥିତା ବାତିଲ ହେବ ଏବଂ ଅବସାଦ ମଧ୍ୟ ହେବ। 8.6 ଆବେଦନକାରୀଙ୍କୁ ସେମାନଙ୍କର ସକ୍ରିୟ ମୋବାଇଲ ନମ୍ବର ଏବଂ ଭ ବେଲିଗଥ ଇ ମେଲ୍ ଆଇଡିକୁ ଅନଲାଇନ ଆପ୍ଲିକେସନରେ ସୂଚାଇବାକୁ ଏବଂ ସେମାନଙ୍କୁ ସମଗ୍ର ଯୋଗଦାନ ପ୍ରକ୍ରିୟା ସମୟରେ ସକ୍ରିୟ ରଖିବାକୁ ପରାମର୍ଶ ଦିଆଯାଇଛି, କାରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ୱେବସାଇଟରେ ସୂଚିତ ହେବ ଏବଂ ଇମେଲ, ଏସ୍ଏମ୍ଏସ୍ କେବଳ ମନୋନୀତ ଆବେଦନକାରୀଙ୍କ ନିକଟକୁ ପଠାଯିବ, ଯାହା ଆବେଦନକାରୀଙ୍କ ଦ୍ୱାରା ପରିଡ ଆଯାଇଥିବା ପରି ବିବେଚନା କରାଯିବ। କେବଳ ଗୋଟିଏ ବିଭାଗ କର୍ମଶାଳାର ଚୟନ ଅନୁମତିପ୍ରାପ୍ତ। ଥରେ ବ୍ୟାୟାମ କରାଯାଇଥିବା ବିକଳ୍ପ ହେଉଛି ଏଫ୍ଆଇଏନ୍ଇଏଲ୍ ଏବଂ ପ୍ରାର୍ଥୀମାନଙ୍କ ପାଇଁ ବାଧ୍ୟତାମୂଳକ। ଆବେଦନକାରୀଙ୍କୁ ବାଣିଜ୍ୟ ଜ୍ଞାନ ଖାଲି ଟେବୁଲ ସଂଲଗ୍ନ ଏ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ ଇଫିଏଚଟି ପ୍ରକାଶ ପାଇଥିବା ଖାଲି ସ୍ଥାନଗୁଡ଼ିକୁ ଯାଞ୍ଚ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ସେମାନେ ଆବେଦନ କରିବାକୁ ଚାହୁଁଥିବା ଡିଭିଜନ କର୍ମଶାଳା ସେମାନଙ୍କର ବାଣିଜ୍ୟ ଯୋଗ୍ୟତା ସମ୍ପ୍ରଦାୟ ବର୍ଗ ଅନୁଯାୟୀ ଖାଲି ଅଛି। ଏକରୁ ଅଧିକ ବାଣିଜ୍ୟରେ ଆଇଟିଆଇ ଯୋଗ୍ୟତା ଥିବା ଆବେଦନକାରୀମାନେ ବିଭିନ୍ନ ପ୍ରାସଙ୍ଗିକ ବାଣିଜ୍ୟ ପାଇଁ ଆବେଦନ କରିପାରିବେ। ପୃଥକ ଭାବରେ ସମାନ ବାଣିଜ୍ୟ ପାଇଁ ନାମ, ପିତାଙ୍କ ନାମ, ସମ୍ପ୍ରଦାୟ, ପିଡବ୍ଲ୍ୟୁଡି, ଶିକ୍ଷାଗତ ଏବଂ କିମ୍ବା ବ ଟେକ୍ନିକାଲ ସାଇକ ଯୋଗ୍ୟତା ଇତ୍ୟାଦି କିମ୍ବା ଭିନ୍ନ ସହିତ ସମାନ ବାଣିଜ୍ୟ ପାଇଁ ଏକରୁ ଅଧିକ ଆବେଦନ ଦାଖଲ କରିବାକୁ ଚେଷ୍ଟା କର। ପ୍ରକ୍ରିୟା ସମୟରେ ସକ୍ରିୟ ରଖିବାକୁ ପରାମର୍ଶ ଦିଆଯାଇଛି, କାରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ୱେବସାଇଟରେ ସୂଚିତ ହେବ ଏବଂ ଇମେଲ, ଏସ୍ଏମ୍ଏସ୍ କେବଳ ମନୋନୀତ ଆବେଦନକାରୀଙ୍କ ନିକଟକୁ ପଠାଯିବ, ଯାହା ଆବେଦନକାରୀଙ୍କ ଦ୍ୱାରା ପରିଡ ଆଯାଇଥିବା ପରି ବିବେଚନା କରାଯିବ। କେବଳ ଗୋଟିଏ ବିଭାଗ କର୍ମଶାଳାର ଚୟନ ଅନୁମତିପ୍ରାପ୍ତ। ଥରେ ବ୍ୟାୟାମ କରାଯାଇଥିବା ବିକଳ୍ପ ହେଉଛି ଏଫ୍ଆଇଏନ୍ଇଏଲ୍ ଏବଂ ପ୍ରାର୍ଥୀମାନଙ୍କ ପାଇଁ ବାଧ୍ୟତାମୂଳକ। ଆବେଦନକାରୀଙ୍କୁ ବାଣିଜ୍ୟ ଜ୍ଞାନ ଖାଲି ଟେବୁଲ ସଂଲଗ୍ନ ଏ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଜ୍ ଇଫିଏଚଟି ପ୍ରକାଶ ପାଇଥିବା ଖାଲି ସ୍ଥାନଗୁଡ଼ିକୁ ଯାଞ୍ଚ କରନ୍ତୁ ଏବଂ ନିଶ୍ଚିତ କରନ୍ତୁ ଯେ ସେମାନେ ଆବେଦନ କରିବାକୁ ଚାହୁଁଥିବା ଡିଭିଜନ କର୍ମଶାଳା ସେମାନଙ୍କର ବାଣିଜ୍ୟ ଯୋଗ୍ୟତା ସମ୍ପ୍ରଦାୟ ବର୍ଗ ଅନୁଯାୟୀ ଖାଲି ଅଛି। ଏକରୁ ଅଧିକ ବାଣିଜ୍ୟରେ ଆଇଟିଆଇ ଯୋଗ୍ୟତା ଥିବା ଆବେଦନକାରୀମାନେ ବିଭିନ୍ନ ପ୍ରାସଙ୍ଗିକ ବାଣିଜ୍ୟ ପାଇଁ ଆବେଦନ କରିପାରିବେ। ପୃଥକ ଭାବରେ ସମାନ ବାଣିଜ୍ୟ ପାଇଁ ନାମ, ପିତାଙ୍କ ନାମ, ସମ୍ପ୍ରଦାୟ, ପିଡବ୍ଲ୍ୟୁଡି, ଶିକ୍ଷାଗତ ଏବଂ କିମ୍ବା ବ ଟେକ୍ନିକାଲ ସାଇକ ଯୋଗ୍ୟତା ଇତ୍ୟାଦି କିମ୍ବା ଭିନ୍ନ ସହିତ ସମାନ ବାଣିଜ୍ୟ ପାଇଁ ଏକରୁ ଅଧିକ ଆବେଦନ ଦାଖଲ କରିବାକୁ ଚେଷ୍ଟା କର। ଯଦି ସେ ଇଡବ୍ଲ୍ୟୁଏସ୍ କୋଟା ବିରୋଧରେ ଦାବି କରୁଛନ୍ତି, ନିର୍ଦ୍ଦିଷ୍ଟ ବାଣିଜ୍ୟରେ ଆପ୍ରେଣ୍ଟିସିପ ଟ୍ରେନି ଆରମ୍ଭ ହେବା ପୂର୍ବରୁ ମନୋନୀତ ଆବେଦନକାରୀଙ୍କୁ ଧାର୍ଯ୍ୟ ବ୍ୟବସ୍ଥା ସହିତ ଆପ୍ରେଣ୍ଟିସିପ ଟ୍ରେନିର ଏକ ଚୁକ୍ତିନାମା କରିବାକୁ ପଡ଼ିବ, ଯେଉଁଠାରେ ଚୁକ୍ତିନାମା ଏବଂ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବାରେ ଚାକିରି ଦ ଫେଲିୟର ଆରା ବିଫଳତା ହେତୁ ଆପ୍ରେଣ୍ଟିସିପ ଚୁକ୍ତିନାମା ସମାପ୍ତ ହୁଏ। ଆପ୍ରେଣ୍ଟିସିପ ନିୟମ 1992 ଅନୁଯାୟୀ ସୂଚିତ ଆବେଦନକାରୀଙ୍କୁ ନିର୍ଦ୍ଦିଷ୍ଟ ଅନୁଯାୟୀ ଆପ୍ରେଣ୍ଟିସ୍ କ୍ଷତିପୂରଣ ପ୍ରଦାନ କରାଯିବ, ଯଥା ଏହିପରି ନିଯୁକ୍ତିଦାତା ଦାୟୀ ରହିବେ। ଆପ୍ରେଣ୍ଟିସ୍ କ୍ଷତିପୂରଣ ତାଙ୍କ 3 ମାସ ଶେଷ ଅଙ୍କିତ ଷ୍ଟାଇପେଣ୍ଡ ସହିତ ସମାନ ପରିମାଣ ପ୍ରଦାନ କରିବାକୁ ଚୁକ୍ତିନାମାର ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବାରେ ଆପ୍ରେଣ୍ଟିସ୍ ଦ ଫେଲିୟର ଆରା ବିଫଳତା ପାଇଁ ଆପ୍ରେଣ୍ଟିସିପ କଣ୍ଟ୍ରାକ୍ଟର ଅକାଳ ସମାପ୍ତ ହେଲେ, ଆପ୍ରେଣ୍ଟିସିପ ନିୟମ 1992 ଅନୁଯାୟୀ ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀ ସୁରକ୍ଷା ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ ପରିମାଣ ଦେବାକୁ ପଡ଼ିବ। ପ୍ରଶିକ୍ଷଣ ଖର୍ଚ୍ଚ ଆଡ଼କୁ ଆପ୍ରେଣ୍ଟିସିପ ପରାମର୍ଶଦାତା ଦ୍ୱାରା ତାଙ୍କର 3 ମାସର ଶେଷ ଅଙ୍କିତ ଷ୍ଟାଇପେଣ୍ଡ ସହିତ ସମାନ ପରିମାଣର ଏକ ତାଲିମ ମୂଲ୍ୟ। ଏହିପରି ଆପ୍ରେଣ୍ଟିସ୍ କିମ୍ବା ଯଦି ସେ ନାବାଳକ ଥାନ୍ତି, ତେବେ ତା ଅଧିନିୟମ ଅନୁଯାୟୀ ତାଙ୍କ ପ୍ରତିଷ୍ଠାନରେ ଆପ୍ରେଣ୍ଟିସିପ ଟ୍ରେନି ଅବଧି ସମାପ୍ତ ହେବା ପରେ ପାସ ହୋଇଥିବା ବାଣିଜ୍ୟ ଆପ୍ରେଣ୍ଟିସକୁ କ ଇମ୍ପ୍ଲୟମେଣ୍ଟ ମସି ନିଯୁକ୍ତି ପ୍ରଦାନ କରିବା ବାଧ୍ୟତାମୂଳକ ନୁହେଁ। ସେହି ଅନୁଯାୟୀ ରେଳ ପ୍ରତିଷ୍ଠାନଗୁଡ଼ିକରେ ତାଲିମ ପ୍ରାପ୍ତ ଆକ୍ଟ ଆପ୍ରେଣ୍ଟିସ୍ ପାଖରେ ନାହିଁ। ଦାବି ଏକ ଏହିପରି ତାଲିମ ଆଧାରରେ ରେଳବାଇରେ ଚାକିରି ଖୋଜ ଚାକିରି ଅଧୀନରେ ଏକ ଚାକିରି ଗ୍ରହଣ କରିବା ଆପ୍ରେଣ୍ଟିସ୍।